हेलो एवरीवन गुड मॉर्निंग जय जगन्नाथ आशा करছি ଆପଣ ମାନେ ସମସ୍ତେ ଭଲ ଥିବେ ଖୁସିରେ ଥିବେ ମାନି ଲାଇଫଷ୍ଟାଇଲ କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଆମ ଝିଆରୀ ଦୀପାଙ୍କର ଲଗ୍ନ ତ ସବୁ ଲୋକମାନେ ଏଠି ବସିଛନ୍ତି ଆଉ ବ୍ରାହ୍ମଣ ମନ୍ତ୍ର ପଢୁଛନ୍ତି। ତ ଏଠି ହେଉଛି ଫାଇନାଲି ତାଙ୍କର ଆଜି ବାହାଘର ତ ଦୀପା ଆଉ ତାଙ୍କ ବରଙ୍କର ଏଠି ବ୍ୟାନର ଲାଗିଛି ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଡେକୋରେଟ୍ ହେଇଛି। ଚାଲନ୍ତୁ ଆଗକୁ ଆପଣମାନଙ୍କ ସହିତ ପୁରା ଫୁଲ ସେୟାର କରିଦେଉଛି କେମିତି କ'ଣ ଡେକୋରେଟ୍ ହେଇଛି। ଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ଲାଇଟ୍ ଆଉ ଡେକୋରେଟଟା ହେଇଛି କାହିଁକିନା ଏଠି ବରକନ୍ୟା ବସିବେ ଆଉ ବର୍ତ୍ତମାନ ତ ରାତି ହେଇଗଲା ବର୍ତ୍ତମାନ ବର ପଳେଇ ଆସିଲା ଡିଜେ ବଜେଇ ବାଜା ବଜେଇ तो बर को बर्तमान नहीं आसिले टेकिकी तो ये बर्तमान बरणी हम बर बरणी ये आम बुबुनु तो होती बरधरा जाते तो बर्तमान बरधरा सहित बर तो बसवे आठ ब्राह्मण मैंने मंत्र पढ़ुंट तो अलरेडी बर आसिक पहुँची गले बरजात्री मैंने सेपटे खाଇବା पिवा करुँच तो बर्तमान ये बर स्टेज उपरकू जीवे आ बहुत सुंदर भी खाଇବା सब होता आशा कर भिडियो भल लगे लाइक शेयर सब्सक्राइब करदे चलते रोचे पुणी देखा आउ गोटे ब्लॉग रे तो जब भल लगे भिडियो सब्सक्राइब करदे रोचे।